ପିଲାମାନେ ଫାଉଣ୍ଡେସନ୍ କ୍ଲାसेसକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ ଆମେ ଆଜି ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର କହିବି କଥାଟି ବିଷୟଟି ପଢ଼ିବା ଆଉ ବୁଝିବା। ପିଲାମାନେ ପ୍ରଥମେ କହିବି କଥାଟି ବିଷୟର କବି ପରିଚୟ, କବିଙ୍କ ବିଷୟରେ ଜାଣିବା। କୁନ୍ତଳା କୁମାରୀ ସାବତ ଓଡ଼ିଆ ସାହିତ୍ୟରେ ଉତ୍କଳ ଭାରତୀ କହିଲେ କୁନ୍ତଳା କୁମାରୀକୁ ହିଁ ସମସ୍ତେ ବୁଝନ୍ତି। ଗତ ଶତାବ୍ଦୀର ଆରମ୍ଭରେ ନାରୀମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଆସିନଥିବା ବେଳେ ସେ ଚିକିତ୍ସା କ୍ଷେତ୍ରରେ ଶିକ୍ଷାପ୍ରାପ୍ତ ହୋଇ ସୁନାମ ଅର୍ଜନ କରିଥିଲେ। ଏହାଛଡ଼ା କବି ଓ ଲେଖକ ଭାବରେ ଓଡ଼ିଆ ସାହିତ୍ୟରେ ସେ ସୁପ୍ରସିଦ୍ଧ। ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ ପ୍ରଭୃତି କବିତା ଗ୍ରନ୍ଥ, ନଅତୁଣ୍ଡି, କାଳୀବୋହୂ, ପରଶମଣି ଇତ୍ୟାଦି ତାଙ୍କର ଉପନ୍ୟାସ ଅମର କୃତି। କହିବି କଥାଟି କବିତାଟିରେ ମା ନିଜ ପୁଅକୁ ଓଡ଼ିଆ ଜାତିର ଗୌରବ ବିଷୟରେ ଚେତାଇ ଦେଇଛନ୍ତି ଏବଂ ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହେବାକୁ ଉଦ୍ବୋଧନ ଦେଇଛନ୍ତି। କେମିତି ମା ତାଙ୍କ ପୁଅକୁ ଉତ୍କଳର ଗୌରବ ବିଷୟରେ କହୁଛନ୍ତି, ତାଙ୍କ ପୁଅକୁ ଉତ୍କଳର ଗାରିମା ସବୁ ଶୁଣାଉଛନ୍ତି ଏବଂ ଗୋଟେ ଭଲ ସୁନାମଧନ୍ୟ ବ୍ୟକ୍ତି ହେବା ପାଇଁ ବି ଭବିଷ୍ୟତରେ ତାଙ୍କୁ ସେ ଉଦ୍ବୋଧନ ଦେଉଛନ୍ତି। ସେ ବିଷୟରେ ଆମକୁ ଏଥିରେ କବି କୁନ୍ତଳା କୁମାରୀ ସାବତ ତାଙ୍କ ଲେଖା ମାଧ୍ୟମରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାହେଲେ ପିଲାମାନେ ଆସ ବିଷୟଟିକୁ ପଢ଼ିବା ଆଉ ବୁଝିବା। ଆଜି ବାପ ତୋତେ କହିବି କଥାଟି ଶୁଣିବୁ ତୁ ଦେଇ ମନ, କାହାକୁ ମୋର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠି ଧନ। ଏଠି କବି କହୁଛନ୍ତି ଆଜି ବାପ ତୋତେ କହିବି କଥାଟି। ବାପା ପୁଅକୁ ଏଠି ମା ସ୍ନେହରେ ବାପା ବୋଲି ସମ୍ବୋଧନ କରୁଛନ୍ତି। କହୁଛନ୍ତି ବାପା ତୁ ମନ ଦେଇ ଶୁଣୁ, କାହାକୁ ମୋର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠି ଧନ। ଗଣ୍ଠି ଧନ ମାନେ ଅମୂଲ୍ୟ ରତ୍ନ। ପୁଅ ହେଲା ମା ପାଇଁ ଗଣ୍ଠି ଧନ ଅମୂଲ୍ୟ ରତ୍ନଠୁ ବି ବହୁତ ମୂଲ୍ୟବାନ। ତେଣୁ ମା ପୁଅକୁ ଏଠି ଗଣ୍ଠି ଧନ ସଦୃଶ ତୁଳନା କରୁଛନ୍ତି। କହୁଛନ୍ତି ତୁ କାହାର କୁମର, କୁମର ମାନେ ପୁତ୍ର, କାହାର କୁଳମଣି, କୁଳର ମଣି, କୁଳର ମୁକ୍ତା ସଦୃଶ ମୂଲ୍ୟବାନ ତୁ ଜାଣିଛୁ କି। ପୁଅକୁ ମା ପ୍ରଶ୍ନ କରୁଛନ୍ତି। ନିରିମଳ ତୁହି ସରଗ ତରାଟି, ସରଗର ଝରା ଫୁଲ, ହସ ଭାସ ତୋର କୌତୁକ ବାବୁ କି ମଧୁର କି ଡଉଲ। ମା ଏଠି କହୁଛନ୍ତି ନିରିମଳ ତୁହି ସରଗ ତରାଟି, ସ୍ୱର୍ଗର ତାରା ପରି ତୁ ହେଲୁ ନିର୍ମଳ, ତୁ ହେଲୁ ସ୍ୱଚ୍ଛ, ତୁ ହେଲୁ ସଫା। ସରଗର ଝରା ଫୁଲ, ତୁ ସରଗରୁ ଯେମିତି ଝରା ଫୁଲ ହୋଇ ଝରି ଆସିଛୁ। ହସ ଭାସ ତୋର କୌତୁକ ବାବୁ କି ମଧୁର କି ଡଉଲ। ତୋର ହସ ହେଲା କୌତୁକିଆ, ତୋର ଚେହେରା ବହୁତ ଡଉଲ ଡାଉଲ, ବହୁତ ମଧୁର ହେଲା ତୋର କଥା। କବି ଏଠି ମାର ହୃଦୟର କଥା, ତା ପୁଅ ପ୍ରତି ଯେଉଁ ବାତ୍ସଲ୍ୟ ମମତା କବି ଏଠି ବର୍ଣ୍ଣନା କରୁଛନ୍ତି। ମା ତାର ପୁଅକୁ ଏଇସବୁ କଥା କହୁଛନ୍ତି, ତାଙ୍କ ମନ କଥା, ତାଙ୍କ ପୁଅ ପାଇଁ ମା ମନରେ କେମିତି ସ୍ନେହ ଅଛି, ମମତା ଅଛି, ସେ ସବୁ କବି ପଦରେ ପ୍ରକାଶ କରିଛନ୍ତି। ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗେ, ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଖେଳୁ ଖେଳ ନାନା ରଙ୍ଗେ। ପୁଣି କବି କହୁଛନ୍ତି ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ, ତୋର ଆଖି ଦୁଇଟି ଆନନ୍ଦ ଉଜ୍ଜଳ। ଉଜ୍ଜଳ ମାନେ କ'ଣ, ସବୁବେଳେ ଯିଏ ଚକଚକ ଛାଡ଼େ, ସବୁବେଳେ ଯିଏ ଝଲସୁଥାଏ। ତୋର ଆଖି ଦୁଇଟା ବହୁତ ଉଜ୍ଜଳ। ଚଞ୍ଚଳତା ପ୍ରତି ଅଙ୍ଗେ, ପିଲାମାନଙ୍କର ପ୍ରତି ଅଙ୍ଗରେ ସବୁବେଳେ ଚଞ୍ଚଳତା ଭରିଥାଏ। ପିଲାମାନେ ସବୁବେଳେ ଚଳଚଞ୍ଚଳ ଥାଆନ୍ତି, ଖେଳକୁଦରେ ମାତିଥାନ୍ତି। ତେଣୁ ମା ପୁଅକୁ କହୁଛନ୍ତି ତୋର ଅଙ୍ଗେ ଅଙ୍ଗେ ଚଞ୍ଚଳତା ଚପଳତା ଭରି ରହିଛି। ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଖେଳୁ ଖେଳ ନାନା ରଙ୍ଗେ। ତୁ ହେଲୁ ମୋର ଲବଣୀ ପିତୁଳା, ସ୍ନେହ ସୁଧା ବୋଳା। ସୁଧା କହିଲେ ଅମୃତ, ସ୍ନେହ ଅମୃତ ବୋଳା। ତାଙ୍କ ପୁଅକୁ କବି ଏଠି ସ୍ନେହ ଅମୃତର ପିତୁଳା ସହିତ ତୁଳନା କରୁଛନ୍ତି। ଖେଳୁ ଖେଳ ନାନା ରଙ୍ଗେ, ତୁ ନାନା ରଙ୍ଗରେ ଖେଳୁଥାଉ, ବିଭିନ୍ନ ପ୍ରକାର ଖେଳରେ ତୁ ମାତିଥାଉ। ଧୂଳି ମାଟି ଘେନି କି ସୁନ୍ଦର ତୁହି, ଗଢ଼ି ବସୁ କେତେ ଜାତି, ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗୀ ସଙ୍ଗେ ହର୍ଷେ ମାତି। ଧୂଳି ମାଟି ଘେନି କି ସୁନ୍ଦର ତୁହି, ଗଢ଼ି ବସୁ କେତେ ଜାତି। ଧୂଳି ମାଟିରେ ପିଲାଟି ଯେତେବେଳେ ଖେଳୁଥାଏ ସେ ବିଭିନ୍ନ ପ୍ରକାର ଜାତି ଜାତିକା ଜିନିଷ ତିଆରି କରିଥାଏ ମାଟିରେ। ତେଣୁ ମା ଏଠି କହୁଛନ୍ତି ତୁ କି ସୁନ୍ଦର ସବୁ ଧୂଳିରେ ମାଟିରେ ଜାତି ଜାତିକା ଜିନିଷ ତିଆରି କରୁ। କ'ଣ କ'ଣ ତିଆରି କରୁ, ପଶୁ ପକ୍ଷୀ ଜୀବ ମାନେ ଆମର ଯେକୌଣସି ପଶୁ ପକ୍ଷୀ ଯାହାର ଜୀବନ ଅଛି ତାକୁ ଆମେ ଜୀବ ବୋଲି କହିଥାଉ। ଦେବତା ଦେଉଳ ଏସବୁ ଜିନିଷ ତୁ ଧୂଳି ମାଟିରେ ତିଆରି କରି ସଙ୍ଗୀ ସଙ୍ଗେ ହର୍ଷେ ମାତି, ସାଙ୍ଗମାନଙ୍କ ସହିତ ମାତି, ସାଙ୍ଗମାନଙ୍କ ସହିତ ମିଶି ତୁ ଧୂଳି ମାଟିରେ ଏଇସବୁ ଜିନିଷ ତିଆରି କରିବାରେ ମାତି ଯାଉ।
କେବେ କିରେ ବାପ ଶୁଣିଛୁ ତୁ କାନେ ବାପ ଗୋସି ବାପ କଥା, କେତେ ସେ ମହତ କରମ ସାଧିଲେ ଭାଳିଲେ ହଜିବ ଚେତା। ଏଠି କବି କହୁଛନ୍ତି କେବେ କିରେ ବାପ ଶୁଣିଛୁ ତୁ କାନେ, ମା ପୁଅକୁ କହୁଛନ୍ତି ରେ ବାପା ରେ ଧନ ତୁ କେବେ ଶୁଣିଛୁ କି ତୋ କାନରେ ତୋ ବାପା ଗୋସି ବାପା ମାନେ ଜେଜ ବାପା ପୂର୍ବପୁରୁଷଙ୍କ କଥା କେବେ ଶୁଣିଛୁ କି? କେତେ ସେ ମହତ କରମ ସାଧିଲେ ଭାଳିଲେ ହଜିବ ଚେତା। ତୁ ଯଦି ଜାଣିବୁ ସେ କେତେ ମହତ୍ କାମ କରିଯାଇଛନ୍ତି, ତୁ ଜାଣିଲେ ତୋର ଚେତା ହଜିଯିବ, ମାନେ ତୁ ବିଶ୍ୱାସ କରିପାରିବୁନି ସେ କେତେ ସବୁ ମହତ୍ କାର୍ଯ୍ୟ ତୋର ପୂର୍ବପୁରୁଷ ତୋର ଜେଜେବାପା ତାଙ୍କ ପୂର୍ବପୁରୁଷ ସେ ସବୁ ଗୋସି ବାପା କହିଲେ ଜେଜେବାପା ଆଉ ପୂର୍ବପୁରୁଷମାନେ କେତେ ମହତ୍ କାମ କରିଯାଇଛନ୍ତି, ତୁ ସେସବୁ ଜାଣେ ବୋଲି ମା ପୁଅକୁ ଦର୍ଶଉଛନ୍ତି। ବାପ ଦାଦି ତୋର ଥିଲେ ଅତି ବଡ଼ ରଖି ଯାଇଛନ୍ତି ନାମ, ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥ ଧାମ। ଏଠି ମା କ'ଣ କହୁଛନ୍ତି, ବାପ ଦାଦି ତୋର ଥିଲେ ଅତି ବଡ଼, ତୋର ବାପ ଦାଦି ବହୁତ ବଡ଼ ଥିଲେ, ରଖି ଯାଇଛନ୍ତି ନାମ, ସେ ବହୁତ ନାଁ କରିଯାଇଛନ୍ତି ଭଲ କାମ କରି। କ'ଣ ଭଲ କାମ କରିଛନ୍ତି? ମନ୍ଦିର ତୋଳାଇ ମନ୍ଦିର ତୋଳିଛନ୍ତି, ପୋଖରୀ ଖୋଳାଇ ପୋଖରୀ ଖୋଳିଛନ୍ତି, ଗଢ଼ି ନାନା ତୀର୍ଥ ଧାମ, ବହୁତ ତୀର୍ଥସ୍ଥାନ ସେ ଗଢ଼ିଛନ୍ତି। କୋଣାର୍କ ମଥାରେ ଜଗନ୍ନାଥପୁରେ ଉଡ଼େ ତ ତାଙ୍କରି ଛତି, ଲକ୍ଷେ ଦେଉଳରେ ସଞ୍ଜ ଆଳତୀରେ ଜଳେ ତ ତାଙ୍କରି ବତୀ। କୋଣାର୍କ ମନ୍ଦିରେ ଜଗନ୍ନାଥପୁରେ, କୋଣାର୍କ ମନ୍ଦିରରେ ଆଉ ଜଗନ୍ନାଥପୁରେ ମାନେ ପୁରୀ ଧାମରେ ଉଡ଼େ ତ ତାଙ୍କରି ଛତି, ଛତି କହିଲେ ବଡ଼ ଛତାକୁ ଆମେ ଛତି ବୋଲି କହିଥାଉ। ଏଇ ଯେଉଁ ମନ୍ଦିରରେ ଠାକୁରଙ୍କ ଉପରେ ତାଙ୍କର ମଥା ଉପରେ ତମେମାନେ ଦେଖିଥିବ ଗୋଟେ ଚାନ୍ଦୁଆ ସଦୃଶ ବହୁତ ଚାନ୍ଦୁଆ ପରି ନିର୍ମିତ ହୋଇ କପଡ଼ାରେ ତିଆରି ହୋଇଥାଏ, ତାର ଉପର ଭାଗ ଚାନ୍ଦୁଆ ପରି ହୋଇଥାଏ, ତାକୁ ଏଠି କବି ଛତି ବୋଲି କହୁଛନ୍ତି। ଛତିର ଅର୍ଥ ପ୍ରକୃତରେ ବଡ଼ ଛତା, କିନ୍ତୁ ଭଗବାନଙ୍କ ଉପରେ ତାଙ୍କର ମସ୍ତକ ଉପରେ ମଥା ଉପରେ ସେ ଯେଉଁ ଚାନ୍ଦୁଆ ଭଳି ସୁସଜ୍ଜିତ ହୋଇ କପଡ଼ାର ଟଙ୍ଗା ଯାଇଛି, କବି ସେଇଆକୁ କହୁଛନ୍ତି। ସେ ସବୁ ଉଡ଼ୁଛି ଯେଉଁ କୋଣାର୍କ ମଥାରେ ଜଗନ୍ନାଥପୁରେ ଉଡ଼େ ତ ତାଙ୍କରି ଛତି, ସେ ଯେଉଁ କାର୍ଯ୍ୟ, ସେ ଯେଉଁ କପଡ଼ାର କାରୁକାର୍ଯ୍ୟ, ସେ ଯେଉଁ ଚାନ୍ଦୁଆ କେତେ ସୁନ୍ଦର ଭାବରେ ତାକୁ ହିଁ ସେମାନେ ଗଢ଼ିଛନ୍ତି ତିଆରି କରିଛନ୍ତି। ଲକ୍ଷେ ଦେଉଳରେ ସଞ୍ଜ ଆଳତୀରେ ଜଳେ ତ ତାଙ୍କରି ବତୀ, ଲକ୍ଷେ ଦେଉଳରେ ସଞ୍ଜ ଆଳତୀରେ, ସଞ୍ଜ ହେଇଗଲେ ଆମର ଦେଉଳରେ ଯେଉଁ ଭଗବାନଙ୍କର ଆଳତୀ ହୁଏ, ଜଳେ ତ ତାଙ୍କରି ବତୀ, ତାଙ୍କରି ବତୀ ଭଗବାନଙ୍କ ଉଦ୍ଦେଶ୍ୟରେ ଦେଉଳମାନଙ୍କରେ ସଞ୍ଜ ଆଳତୀରେ ଜଳା ଯାଉଛି। ନଦୀ ବନ୍ଧ ସବୁ ତାଙ୍କରି କିରତି ଥିଲେ ବଡ଼ କାରିଗର, ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ନଦୀ ବନ୍ଧ ସବୁ ତାଙ୍କରି କିରତି, ଯେତେ ନଦୀ ବନ୍ଧ ତୁ ଦେଖୁଛୁ ସବୁ ତାଙ୍କରି କୀର୍ତ୍ତିରାଜି, ସେ ହିଁ ସବୁ ତିଆରି କରିଥିଲେ, ସେ ବଡ଼ କାରିଗର ଥିଲେ। ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର, ପଥର ଉପରେ ଅପରୂପ ଛବି ଆଙ୍କିଛନ୍ତି। ଆମେ ଦେଉଳ ଗଲେ ଦେଖିପାରିବା, ମନ୍ଦିର ଗଲେ କୋଣାର୍କ ମନ୍ଦିର ହେଉ, ପୁରୀ ଜଗନ୍ନାଥ ମନ୍ଦିର ହେଉ, ଲିଙ୍ଗରାଜ ମନ୍ଦିର ହେଉ, ଆମେ ଯେଉଁ ମନ୍ଦିରକୁ ବି ଯିବା ଏ ପଥରର କାରୁକାର୍ଯ୍ୟ ଆମେ ଦେଖିପାରିବା। ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି, ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଜାତି। ଏଠି ସେଇ ରାଜାମାନଙ୍କ କଥା କୁହାଯାଉଛି। ପୁରୁଷ ଉତ୍ତମ ମାନେ ପୁରୁଷୋତ୍ତମ ଦେବ, ପ୍ରାଚୀନ ଓଡ଼ିଶାର ଏଇ ଯେଉଁ ନାମଧାରୀ ପ୍ରସିଦ୍ଧ ସମ୍ରାଟ ଥିଲେ ପୁରୁଷୋତ୍ତମ ଦେବ, ଯିଏ କାଞ୍ଚି ବିଜୟ କରିଥିଲେ। ଆଉ କିଏ? ଯଜାତି କେଶରୀ, ଯିଏ କେଶରୀ ବଂଶର ପ୍ରସିଦ୍ଧ ରାଜା ଥିଲେ। ଆଉ ଖାରବେଳ, ଭାରତବର୍ଷର ବହୁ ଅଞ୍ଚଳ ଜୟ କରିଥିଲେ। ଖଣ୍ଡଗିରି ଉଦୟଗିରିର ଗୁମ୍ଫା ସବୁ ତାଙ୍କରି ନାମରେ, ଖାରବେଳଙ୍କର ଗୁମ୍ଫା ସବୁ ସେଇଠି ଅଛି, ତାଙ୍କର କୀର୍ତ୍ତିରାଜି, ସେଇଠିକି ଗଲେ ଆମେ ଦେଖିପାରିବା। ଯଜାତି କେଶରୀ, ଆମର ଯେଉଁ ନଦୀବନ୍ଧ, ଆମର ଯେଉଁ କାଠଯୋଡ଼ି ନଦୀ ବନ୍ଧ, ସେ ଯଜାତି କେଶରୀଙ୍କର ଅମ୍ଳାନ କୃତି, ସେ ହିଁ ତାକୁ ସେତେବେଳେ ତିଆରି କରିଥିଲେ। ମହାମହାରାଜା ମହାମହାରଥୀ ଥିଲେ ତୋର ବାପା ଜେଜେ, କିଏ ସରି ହେବ ଗୁଣଜ୍ଞାନେ ତାଙ୍କୁ କିଏ ସରି ହେବ ତେଜେ। ମହାମହାରାଜା ମହାମହାରଥୀ, ମହାନ ରାଜା ସବୁ, ମହାନ ରଥୀ ମାନେ ଯୋଦ୍ଧା ସବୁ ତୋରି ବାପା ଜେଜେବାପା ମାନେ ତୋର ପୂର୍ବପୁରୁଷ ସବୁ ଥିଲେ। କିଏ ସରି ହେବ ଗୁଣଜ୍ଞାନେ ତାଙ୍କୁ କିଏ ସରି ହେବ ତେଜେ। ତାଙ୍କର ଗୁଣ ବହୁତ ଥିଲା, ତାଙ୍କର ଜ୍ଞାନ ଅସୀମ ଥିଲା, ତାଙ୍କୁ କେହି ସରି ହେଇପାରିବେନି, ତାଙ୍କ ସହିତ କେହି ସମାନ ହେଇପାରିବେନି। ତାଙ୍କର ତେଜ ମଧ୍ୟ ଥିଲା, ତେଜ ମାନେ ତାଙ୍କର ଗୁଣଗାରିମାରେ ସେ ତେଜିଆନ ହୋଇ ଉଠୁଥିଲେ, ତାଙ୍କର ଗୁଣଗାରିମା ସବୁଆଡ଼େ ପ୍ରକାଶ ପାଉଥିଲା।
ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା ନୀତି ମନେ ମନେ ଗୁଣି ହେଉଥା ପୂର୍ବପୁରୁଷଙ୍କ କଥା। ଏଠି ମା କହୁଛନ୍ତି ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା। ତୁ ଓଡ଼ିଆ ବୋଲି ତୋ ମନରେ ତୁ ଗର୍ବ ଅନୁଭବ କରିବା ଦରକାର। ତୁ ନିଜକୁ ଗୌରବମୟ ଅନୁଭବ କରିବା ଦରକାର। ତୁ ମଥା ଟେକି ତୁ ଚାଲିବା ଦରକାର। ନୀତି ମନେ ମନେ ଗୁଣି ହେଉଥା ପୂର୍ବପୁରୁଷଙ୍କ କଥା। ଏଇ ପୂର୍ବପୁରୁଷଙ୍କ କଥାକୁ ତୁ ମନେ ମନେ ଭାବେ, ଚିନ୍ତା କର, ଯାହାଫଳରେ ତୁ ନିଜକୁ ଗୌରବାନ୍ୱିତ ଅନୁଭବ କରିବୁ ବୋଲି ମା ଏଠି ପୁଅକୁ କହୁଛନ୍ତି। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ସାରଳାଦି କବି କୂଳ ତୋ ପୂର୍ବପୁରୁଷ ତାଙ୍କ ସନ୍ତାନ ତୁ ଏକଥା ମନୁ ନ ଭୁଲ। ଆଉ କ'ଣ କହୁଛନ୍ତି? ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର, ଉପେନ୍ଦ୍ର ଭଞ୍ଜ, କବି ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ସାମନ୍ତ ସିଂହାର ଆମର ଅଭିମନ୍ୟୁ ସାମନ୍ତ ସିଂହାର, ଶୂଦ୍ରମୁନି ସାରଳା ଦାସ ଆଦି କବିକୁଳ, ଏଇସବୁ କବିମାନଙ୍କ ନାଁ ଏଠି ନେଉଛନ୍ତି। ଏଇସବୁ କବିକୁଳ ତୋ ପୂର୍ବପୁରୁଷ ତାଙ୍କ ସନ୍ତାନ ତୁ ଏକଥା ମନୁ ନ ଭୁଲ। ଏଇସବୁ କବିକୁଳଙ୍କର ତୁ ହେଲୁ ସନ୍ତାନ, ସେମାନେ ହେଲେ ତୋର ପୂର୍ବପୁରୁଷ। ତୁ ଏକଥା ମନରୁ କେବେ ବି ଭୁଲୁ ନା। ତୁ ତାଙ୍କରି ସନ୍ତାନ, ତାଙ୍କରି ଦାୟାଦ, ତାଙ୍କରି ଉତ୍ତରାଧିକାରୀ। ତେଣୁ ତାଙ୍କରି ସନ୍ତାନ ହିସାବରେ ତୁ ଗର୍ବ ଅନୁଭବ କର। ଆଉ ତୁ ଉତ୍କଳ ପାଇଁ କିଛି ଭଲ କାମ କରିବାକୁ ଚେଷ୍ଟା କର। ତାଙ୍କରି ଚଲା ପଥରେ ତୁ ବି ନିଜକୁ ସେଇ ପଥରେ ଆଗେଇ ନେବାକୁ ଚେଷ୍ଟା କର, ଯାହାଫଳରେ ତୁ ବି ଉତ୍କଳ ପାଇଁ ଭଲ କାମ କରିପାରିବୁ, ଆଉ ଭଲ କାମ କରି ଯଶ କୀର୍ତ୍ତି ରଖିପାରିବୁ ବୋଲି ଏଠି କବି ପିଲାମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ମା ତାଙ୍କର ପୁଅକୁ ଉଦ୍ବୋଧନ ଦେଉଛନ୍ତି ଏଇସବୁ କବିତା ମାଧ୍ୟମରେ। ତାହେଲେ ପିଲାମାନେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ତୁମେମାନେ ଦେଖ, ଭଲ ଭାବରେ ବୁଝିପାରିବ। ଆଉ ଯେଉଁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ ମାନେ ସବସ୍କ୍ରାଇବ୍ କରିନିଅ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କୁ ସହଜରେ ମିଳିଯିବ। ଧନ୍ୟବାଦ।